ओम नमो भगवते श्री अरविंदाय ओम आनंदमयी चैतन्यमयी सत्यमयी परमे। आमे श्री अरविंदों विरचित गीता निबंधमाला ग्रंथर स्वभाव और स्वधर्म शीर्षक विषय संपर्क में आलोचना करुले। आज से संपर्क में अधिक किछ आलोचना करिबा। गत क्लास रे आमे आलोचना करथिले जे गीता र धारा अनुसार अनुशीलन अनुसार चारि वर्णर सृष्टि होइछि सेमानंकर स्वभाव अनुसार ब्राह्मण क्षत्रिय वैश्य शूद्र। आज आउ अधिक किछि से संपर्क रे आलोचना करिब। श्री अरविंद कहती गीता रचित होबा समय रे एही प्रथाटी भारत रे प्रचलित थिला। गीता रचित होइथिला 5000 वर्षर पूर्वरु। सेतेबेले भारतवर्ष रे जो जाति प्रथा थिला आज जाति प्रथा भली ताहा नथिला। ताहा थिला स्वभाव अनुसार स्वधर्म नियंत्रित होउथिला। सेही परिप्रेक्षीरे चारोटी वर्ग बा वर्णर सृष्टि होइथिला एवं यहार आदर्श भारतीय मानको अधिकार करथिला। सेतेबेले गीता ए आदर्श प्रथा और यार आध्यात्मिक अनुमोदन को उभय को स्वीकार करिछि। श्रीकृष्ण कहिले गुण और कर्मर विभाग अनुसार चारि वर्ण मो द्वारा सृष्टि होइछि। चातुर्वर्ण मया सृष्ट। से जो चारि वर्ण सृष्टि करथिले ब्राह्मण क्षत्रिय वैश्य शूद्र से केउ धारारे सृष्टि करथिले ना गुण आउ कर्म। जहार गुण तीन गुण सात्विक गुण जे ताकू से ब्राह्मण पदवाच्य कले। जे राजसिक गुण से क्षत्रिय हेले वैश्य भी हेले आ तामसिक गुण संपन्न व्यक्ति को से कले शूद्र भाव ख्याति देले। कौनसी कर्म साधारण नुहे कि सामान्य नुहे। प्रत्येक कर्मर महत्व अछि भगवान आड़ को मनुष्य को नबाकु। कथा होची क्यों मनोभाव नहीं कामटी करा जाउची। से मनोभाव उपरे निर्भर करे व्यक्तिर चेतनार विकास। कर्म उपरे निर्भर करनी सी कौन करुची। से जोता सिलई करी मध्य भगवत प्राप्ति करी पारे जणे घंटी बजेबा ठारु आहुरी शीघ्र। केवल एई उक्तिटी उपरे निर्भर करी आम माने एपरि सिद्धांत करी पारुना जे गीता ए प्रथाटी के शाश्वत एवं सार्वजनीन सामाजिक व्यवस्था रूपे स्वीकार करथिला। आमे कहि परिबुनी जे हा गोटे सर्वकालीन कथा थिला। कारण किछि कथा जीवन रे जगत रे हुए तात्कालिक ओ सर्वकालिक। किछि कथा केवल तात्कालिक आउ किछि कथा सर्वकाल पाई कि प्रयोज्य हो पारे। गीतार जो वर्ण विभाजन ये तात्कालिक सेतेबेळ पई ठीक थिला आज पई ताहा चलिबो नाही। श्री अरविंद से कथा कहउछन्ति। एपर गीता प्रथाटी को सार्वजनीन सामाजिक व्यवस्था रे अन्यान्य प्राचीन प्रामाणिक ग्रंथ एपरि भाव रे ए प्रथा को स्वीकार करि नाहंती। कारण ये प्रथाटा स्वीकृत सम सबु शास्त्र द्वारा हेइनी। बरंग सेतिर स्पष्ट भाव रे उल्लेखित होइछि जे आद्यरे एपरि प्रथा नथिला एवं युग परिवर्तनर परवर्ती कालरे यहार अवसान घटिबो। तेणु एमिति प्रथा गीता बेले चलिला गीतार पूर्वरु नथिला कि गीतार परे रहिबो नाही ए कथा शास्त्र रे लेखा जाइछि। तथापि उक्तिटीरु एहा बुझा जाय पारे जे सामाजिक मनुष्यर चतुर्विध कर्म विभाग साधारणतः प्रत्येक समाजर मानसिक और अर्थनैतिक प्रयोजन पक्षरे स्वाभाविक बोली स्वीकृत होइथिला। किंतु एक कथा सेटा नचालू पछे के तत्कालर से व्यवस्थाटा आज नचालू पछे किंतु मानिबा को हबो जे तत्कालर से व्यवस्थाटार उपयोगिता थिला। कौन ना सामाजिक उपयोगिता थिला। चारि प्रकारर जदि लोक न रहिबे ताले सामाजिक श्रृंखला रहिबनी। गोटे समस्त भितरे गोटे संघति रहिबनी। ब्राह्मण माने तांको कार्य करिबे ताहा आवश्यक। कारण देवतार आशीर्वाद देवतार कल्याण
ये मध्य जीवन पाई जगत पाई समाज पाई दरकार से केवल हेले जथेष्ट हबनी क्षत्रिय माने तांकर सुरक्षा करिवे माने समाजर सुरक्षा दरकार बाहुबल से माने सुरक्षा करिवे कारण ताहा मध्य एक बल खाली जे ब्रह्म तेज जथेष्ट ता नुहे क्षत्र तेज मध्य दरकार शत्रु आक्रमण रु रक्षा करिवा को समाज को तेणु यह एक सामाजिक आवश्यकता कहार क्षत्रिय सामाजिक आवश्यकता तापर वैश्य ये दि कथा कले जे ताकु आणिकिरी किए से जोगेइबो साग बिलाती जोगेइबो किए रेशन किए जोगेइबो से तो मन को संग्राम करेनि पवन पीकरी आ घंटी तो बजेबेनि ब्राह्मण माने खाली पानी टिके पी गंगा जल पीकि तो बजेबेनि तांके पई भी दरकार अछि खाद्य खाली खाद्य नुहे वस्त्र भी दरकार बासगृह उपकरण भी दर किए सब आणव ना से माने होचंति वैश्य वैश्य मानकर टाइटलटा होचि कोन साहू बोली साधारणत आमे कहूचु ए साहू शब्दर मूल शब्द होचि साधु साधु शब्दर साहू शब्द आसी साधु अर्थ जो माने प्रकृत रे अति सचोट पणियार वशवर्ती होई ए समाजर हित साधन करती साधुतार सहित साधुतार सहित समाज हित साधन को साधु अर्थ से आणिले अधिक टिके करी बिक्री करिवे कहिबे हाटरे मिलुचे 40 मु बिकुचे 50 कहि पछि किने एटा तांकर भूल नुहे एटा तांकर दोष नुहे किंतु चाउल आणी ता देहरे गोड़ी मिसेवा ये होची असाधुतार काम अधिक दर रे बिकिबा असाधुता नुह अधिक दर माने जेतिके रिजनेबल दर तेणु तापर गोटे सामाजिक व्यवस्था सेतिके केवल जथेष्ट नुहे ये समस्तंकर पुणी नख बढ़िबो कि नाही ये समस्त पुणी लुगापटा महिला हम कि नहीं संग्राम कर कर से चारिगढ़ा गढ़िले युद्धभूमि गढ़िले से पंक सर सर हेले बर्षा दिन कौन समय संग्राम हेनी बोली मान अच्छे सफा कर किए सीए भी दरकार सेवा सी भी दरकार तेणु से दरकार अच्छी शूद्र मानकर भी सेवा करने दरकार ता आद निकृष्ट कार्य नुहे पुणे अर्थनीति क्षेत्र रे ताहा ये समस्त इंटरलिंक्ड से पैसा पाइब से पैसा पाइब से पैसा समस्त अर्थनीति मध्ये बंटा हो जीव सही अनुसार प्रत्येक प्रत्येक द्वारा अर्थनैतिक दृष्टि उपकृत मध्ये हेबे तेणु समाज ठीक चलो नहले एकपाखिया हो सुतरां जो विश्वपुरुष समष्टिगत और व्यक्तिगत मानव जीवन निजक अभिव्यक्त करुछंती यहाँ ही गोटे दिव्य विधान ये होची भगवान विधान वस्तुतः गीतार ये पदटी साधारण बुद्धि भाषा रे वेदर पुरुष सूक्तर विख्यात रूप रूपकटीर वर्णना तेणु जो पुरुष सूत्र एक कथा कहुछि जे चारि वर्णंकर परस्पर सहयोगर कथा एवं ता फळरे गोटे सामग्रिक भाव में समाजर विकास घटिबो किंतु ताहले कर्म विभाग स्वाभाविक मूल भित्ति एवं कर्म और पदमर्यादा जे पारिपार्श्विक अवस्था उपलक्ष्य जन्म और सामर्थ्य द्वारा ही निर्धारित होता से विषय में संदेह ना ये जो सामाजिक कर्म होता चारि प्रकार व्यक्ति थिले पदमर्यादा मध्य थिला से परिवेश अनुसार नियंत्रित होता अर्थ कौटि केतिकी रहिबे वैश्य केतिकी रहिबे क्षत्रिय केतिकी रहिबे शूद्र से सब निर्धारित होउथला मध्य तार गोटे आनुपातिकता थिला दर 100 जन ब्राह्मण ताते 2 जन क्षत्रिय हबनी तार गोटे मध्य भारसाम्य रहुथला वर्तमान मध्य अधिकतर स्वाधीन एवं अपेक्षाकृत अल्प नियमबद्ध समाज रे एही परि होइथाय किंतु सामाजिक स्तर विभाग जेते बेले क्रमशः अधिक दृढ़ है
ସେତେବେଳେ ମନୁଷ୍ୟର ପଦମର୍ଯ୍ୟାଦା କାର୍ଯ୍ୟତଃ ଜନ୍ମ ଦ୍ୱାରା ହିଁ ପ୍ରଧାନତଃ କିମ୍ବା କେବଳ ଜନ୍ମ ଦୃଷ୍ଟିରୁ ନିର୍ଦ୍ଧାରିତ ହେଲା। ଆସ୍ତେ ଆସ୍ତେ କ'ଣ ହେଲା ନା, ଗୋଟେ ପଦମର୍ଯ୍ୟାଦା, ସାମାଜିକ ପଦମର୍ଯ୍ୟାଦା ଉପରେ ବେଶୀ ଗୁରୁତ୍ୱ ଦିଆଗଲା କ୍ରମେ କ୍ରମେ। ଗୋଟେ ଭାରସାମ୍ୟ ରହୁଥିଲା ଗୋଟେ ସମୟରେ ଗୀତା ବେଳେ, ତାପରେ ପଦମର୍ଯ୍ୟାଦା ଉପରେ ଗୁରୁତ୍ୱ ଦିଆଗଲା ଯେ ବ୍ରାହ୍ମଣମାନ ହେଲେ ବଡ଼, ସେତେବେଳେ ନଥିଲା। କ୍ରମେ କ୍ରମେ ପଦମର୍ଯ୍ୟାଦା ଯେଉଁଥିରୁ ଅଧିକ ଏପଟ ସେପଟ ହେଇଗଲା, ତା ଭିତରୁ କୁହାଗଲା ଯେ ନାଇଁ ତୁମେ ଆଉ ଗୋଳମାଳ କରନି, ବ୍ରାହ୍ମଣର ପୁଅ ସେ ବ୍ରାହ୍ମଣ ହବ, ସେ ମାଙ୍କଡ଼ ମାରିଲେ ମଧ୍ୟ ଚଳିବ, କ୍ଷତ୍ରିୟର ପୁଅ ସେ କ୍ଷତ୍ରିୟ ହବ, ତାକୁ ଯୁଦ୍ଧ ବିଦ୍ୟା ଜଣା ଥାଉ କି ନଥାଉ, ନହେଲେ ଏ ପଦମର୍ଯ୍ୟାଦାରେ ଅସୁବିଧା ହେଉଛି, କେହି କାହାକୁ ମାନୁ ନାହାନ୍ତି। ପରବର୍ତ୍ତୀ ଜାତିଭେଦ ପ୍ରଥାରେ ବ୍ୟକ୍ତିର ଜନ୍ମ ଘଟଣା ତାହାର ପଦମର୍ଯ୍ୟାଦା ନିର୍ଦ୍ଧାରଣର ଏକମାତ୍ର ବିଧି ହେଲା। ତେଣୁ ବ୍ରାହ୍ମଣର ପୁତ୍ର ପଦମର୍ଯ୍ୟାଦାରେ ସର୍ବଦା ବ୍ରାହ୍ମଣ ହେଲା। ଯଦି ଚ ବ୍ରାହ୍ମଣୋଚିତ ଗୁଣ ଓ ଚରିତ୍ର କିଛି ମାତ୍ର ତାହାର ନଥିଲା, ଏମିତି ବି ହେଲା, ତାହା ବି ହେବ, ଜନ୍ମଗତ ହୋଇଗଲେ ତାହା ଘଟିବ। ବୁଦ୍ଧିଗତ ଶିକ୍ଷା ବା ଅଧ୍ୟାତ୍ମ ଅଭିଜ୍ଞତା ବା ଧର୍ମ ସଂକ୍ରାନ୍ତ କୌଣସି ଯୋଗ୍ୟତା ବା ଜ୍ଞାନ ତାହାର ରହିଲା ନାହିଁ, ନଥିଲା ତାର, ରହିଲା ନାହିଁ। ସେ ଜନ୍ମତଃ ବ୍ରାହ୍ମଣ କିନ୍ତୁ କର୍ମତଃ ଶୂଦ୍ର ହୋଇପାରେ, ବୈଶ୍ୟ ବି ହୋଇପାରେ, ତାହାର କାର୍ଯ୍ୟକଳାପ ଓ ତାହାର ସ୍ୱଭାବରେ ବ୍ରାହ୍ମଣତ୍ୱର କୌଣସି ନିଦର୍ଶନ ନଥାଏ। କ୍ରମେ କ୍ରମେ ସମାଜ ବଦଳିଗଲା, ତାର ଆଦର୍ଶ ବଦଳିଗଲା, ଆଉ ଜନ୍ମଗତ ଭାବରେ ଏ ଚାରିବର୍ଣ୍ଣ ସୃଷ୍ଟି ହେଲେ, ଆଉ ସ୍ୱଭାବ ଅନୁସାରେ କି ସ୍ୱଧର୍ମ ସ୍ୱଭାବ ଅନୁସାରେ ନିୟନ୍ତ୍ରିତ ହେଲାନି। ଯିଏ ବୀର ସ୍ୱଭାବର ତାକୁ କୁହାଗଲା ଗୀତାରେ ଯେ ଆଗବେଳେ ନାଇଁ ତୁମେ କ୍ଷତ୍ରିୟ କାରଣ ତୁମେ ବୀର ସ୍ୱଭାବର, ତୁମେ ଶାନ୍ତ ସ୍ୱଭାବର ତୁମେ ହେଲ ବ୍ରାହ୍ମଣ ପୁଅ, ଯା ସେଇଠି ବସ, ବ୍ରାହ୍ମଣମାନଙ୍କ ପାଖରେ ବସ। କିନ୍ତୁ ଆଜିକାଲି ଆଉ ସେମିତି ନାହିଁ, ସେ କହିଲେ ବଦଳିଗଲା। ଏହିପରି ପରିଣତି ଅବଶ୍ୟ ଭାବି ଥିଲା, କାରଣ ଏଇଟା ହେବାର ହିଁ ଥିଲା, ହେବ, କାରଣ କେବଳ ବାହ୍ୟ ଲକ୍ଷଣ ଗୁଡ଼ିକ ସହଜରେ ଓ ସୁବିଧାରେ ନିର୍ଣ୍ଣୟ କରିବା ସମ୍ଭବ। କ୍ରମଶଃ ଅଧିକରୁ ଅଧିକ ଯନ୍ତ୍ରଭାବାପନ୍ନ ଜଟିଳ ଓ ମାମୁଲି ସମାଜ ବ୍ୟବସ୍ଥାରେ ବ୍ୟକ୍ତିର ଜନ୍ମ ହିଁ ସର୍ବାପେକ୍ଷା ସହଜ ଓ ସୁବିଧାଜନକ ବାହ୍ୟ ନିଦର୍ଶନ ରୂପେ ଗୃହୀତ ହେଉଥିଲା, କହିଲେ ସେଗୁଡ଼ାକ କଷ୍ଟ ହୋଇପଡ଼ିଲା। ବିଭାଜନ ସ୍ୱଭାବ ଅନୁସାରେ ଜାତି ବିଭାଜନ କଷ୍ଟ ହେଲା, ଜନ୍ମଗତରେ ସହଜ ହୋଇଗଲା ବାର୍ଥ ସାର୍ଟିଫିକେଟ, ତେଣୁ ସେଇ ଅନୁସାରେ ଯେଉଁ ସହଜ ହୋଇଗଲା କାରଣ ତାହା ସହଜ ହେବାର ଦରକାର ଥିଲା ଅବଶ୍ୟ ଭାବି। କାଳ୍ପନିକ ବଂଶଗତ ଗୁଣ ସହିତ ବ୍ୟକ୍ତିର ଜନ୍ମସୂତ୍ରରେ ଅର୍ଜିତ ପ୍ରକୃତ ଚରିତ୍ର ଓ ସାମର୍ଥ୍ୟର ଯେଉଁ ପାର୍ଥକ୍ୟ ରହିବା ସମ୍ଭବ ତାହା ଶିକ୍ଷା ଓ ଅନୁଶୀଳନ ଦ୍ୱାରା ଦୂର କରିବା ଓ ଯଥାସମ୍ଭବ ହ୍ରାସ କରିବା ପାଇଁ ଚେଷ୍ଟା କରାଯାଉଥିଲା। ଜନ୍ମଗତ ଆଉ ସ୍ୱଭାବଗତ ଏ ଦୁଇଟା ଯାକ କଥାକୁ ଏକାଠି କରିବା ପାଇଁ ଚେଷ୍ଟା କରାଗଲା, କିନ୍ତୁ ତାହା ସବୁ କ୍ଷେତ୍ରରେ ସହେଭାଗ ସମ୍ଭବ ହେଲାନି। ବ୍ରାହ୍ମଣଙ୍କୁ ମଧ୍ୟ ବର୍ତ୍ତମାନ ମଧ୍ୟ ବ୍ରାହ୍ମଣ ଅଛନ୍ତି, ତାଙ୍କୁ ଠାକୁର ପୂଜା ବଡ଼ ଅଡ଼ୁଆ, ଆପଣ ଦେଖିନାହାନ୍ତି କେହି, ଭାରି ଅଡ଼ୁଆ। ତାଙ୍କୁ ତମେ କହନି ପୂଜାପାଠ କଥା କହନି, ସେ ଜମାରୁ ଘଣ୍ଟି ପାଖକୁ ଚନ୍ଦନ ଘୋରିବାକୁ ଜମା ଯିବେ, ସେଇଟା ତାଙ୍କୁ ବଡ଼ ଆଲର୍ଜି, ବ୍ରାହ୍ମଣ ଅଛନ୍ତି। ପୁଣି ଅନ୍ୟ ଅନ୍ୟ କଥା ବି ସେଇଆ, ଅନ୍ୟ ଅନ୍ୟ ସବୁ ସେଇଆ ଯାହାଙ୍କୁ ସବୁ ଅଡ଼ୁଆ, ସେଇଟା ହେବାର ଥିଲା ହେଲା। ପ୍ରାଚୀନ ଶାସ୍ତ୍ରଗଣ କିନ୍ତୁ କାଳକ୍ରମେ ଏପରି ପ୍ରଚେଷ୍ଟା ତିଷ୍ଠି ରହି ନ ପାରିବା ହେତୁ ବଂଶାନୁକ୍ରମିକ ପ୍ରଚଳିତ ପ୍ରଥା ଚରମ ବିଧାନରେ ପରିଣତ ହେଲା। ଆସ୍ତେ ଆସ୍ତେ ସ୍ୱଭାବ ଆଉ ସ୍ୱଧର୍ମ ଏ ଭିତରେ ଆଉ ରହିଲା ନାହିଁ, ସମନ୍ୱୟ ରହିଲା ନାହିଁ, ତେଣୁ କେବଳ ସେ ବଂଶାନୁକ୍ରମିକ ହୋଇଗଲା। ପ୍ରାଚୀନ ଶାସ୍ତ୍ରକାରଗଣ ବଂଶାନୁକ୍ରମିକ ପ୍ରଥା ସ୍ୱୀକାର କରିଥିଲେ ମଧ୍ୟ ବ୍ୟକ୍ତିର ଗୁଣ ଚରିତ୍ର ଏବଂ ସାମର୍ଥ୍ୟ ଯେ ଏକମାତ୍ର ସୁଦୃଢ଼ ଓ ଯଥାର୍ଥ ଭିତ୍ତି ଏ ବିଷୟ ଉପରେ ଗୁରୁତ୍ୱ ଅର୍ପଣ କରିଥିଲେ।
ପ୍ରାଚୀନରେ ଏମିତି ଥିଲେ ମଧ୍ୟ କାହିଁକିନା କ୍ଷତ୍ରିୟ ଦଶରଥ କ୍ଷତ୍ରିୟ ତାଙ୍କ ପୁଅ କ'ଣ ବ୍ରାହ୍ମଣ ହୋଇଗଲେ ବ୍ରାହ୍ମଣ ତ ହେଇନାହାନ୍ତି କେହି ସେମାନେ ସେତେବେଳେ ଥିଲା କିନ୍ତୁ ସେମାନେ ସେଇ ସ୍ୱଭାବ ଧରି ଜନ୍ମ ହୋଇକି ସେ ହେଉଥିଲା ଚାଲିଥିଲା କିନ୍ତୁ ଆଜିକାଲି ବଦଳି ଯାଉଛି ସ୍ୱଭାବ ତେଣୁ ସେ ବାବଦରେ ଆଉ ଜାତି ବିଭାଜନ କଲେ ବେଶୀ ସମସ୍ୟା ହେବ ତେଣୁ ବରଂ ବଂଶାନୁକ୍ରମିକତାଟା ଗୋଟେ ଗୋଟେ ମାନଦଣ୍ଡ ଏହାର ଅଭାବରେ ସମାଜରେ ବଂଶଗତ ପଦମର୍ଯ୍ୟାଦା ଆଧ୍ୟାତ୍ମିକତା ବିହୀନ ମିଥ୍ୟାଚାରରେ ପରିଣତ ହୁଏ କାରଣ ଏହାର ଯଥାର୍ଥ ସାର୍ଥକତା ନଷ୍ଟ ହୋଇଯାଏ ଗୀତା ମଧ୍ୟ ସର୍ବତ୍ର ଏ ଆନ୍ତର ସତ୍ୟର ପ୍ରକାଶ ଉପରେ ତା'ର ଶିକ୍ଷା ପ୍ରତିଷ୍ଠା କରିଛି ଗୀତା କିନ୍ତୁ କହୁଛି ଯେ ସେ କଥାଟା କିପରି ନା ମନୁଷ୍ୟର ଜନ୍ମ ସହିତ ଜାତ ଏକ କର୍ମର କଥା ଉଲ୍ଲେଖ କରି କହିଛି ସତ୍ୟ କ'ଣ ସହଜମ କର୍ମ ଅର୍ଥ ଗୀତା କହୁଛି ଯେ ତୁମର ଯେଉଁ ଜନ୍ମ ସହିତ ଗୋଟେ ଭାବ ମଣିଷର ସମସ୍ତଙ୍କ ସମାନ ଭାବନେ ସ୍ୱଭାବ ସମସ୍ତ ସମାନ ନୁହେଁ କିଏ ଶାନ୍ତ ସ୍ୱଭାବର କିଏ ଉଗ୍ର ସ୍ୱଭାବର କି ବିଭିନ୍ନ ପ୍ରକାର ସ୍ୱଭାବ ଅଛି ଜନ୍ମଗତ ତାକୁ ସେଇଟା କ'ଣ ସହଜ ସେ ସ୍ୱଭାବଟା ଭାରି ସହଜଗତ ସହଜାତ ସ୍ୱଭାବଟା ସହଜାତ ତେଣୁ ଗୀତାରେ କୁହାଗଲା ଯେ ସହଜ କର୍ମ ଯିଏ ଯେଉଁ ସ୍ୱଭାବର ଜନ୍ମ ହେଇଛି ତାକୁ ସେ କର୍ମଟା ଦିଅ ସେ ସେଇଟା ଭଲକରି କରିପାରିବ ତା'ର କାମରେ ଫୁଟେଇ ପାରିବ କିନ୍ତୁ ଏହା କେବଳ ବଂଶାନୁକ୍ରମିକ ଭିତ୍ତିକୁ ବୁଝାଏ ନାହିଁ ଗୀତାରେ ବଂଶକ୍ରମ କଥାରେ ଗୁରୁତ୍ୱ ନାହିଁ ସ୍ୱଭାବ ଉପରେ ଗୁରୁତ୍ୱ ଥିଲା ବର୍ତ୍ତମାନ ବଂଶ ଅନୁକ୍ରମ ଉପରେ ଗୁରୁତ୍ୱ ଅଛି ସ୍ୱଭାବ ଉପରେ ନୁହେଁ ଭାରତୀୟ ପୂର୍ବଜନ୍ମ ତତ୍ତ୍ୱ ଅନୁସାରେ ଗୀତା ଏସବୁକୁ ଗ୍ରହଣ କରିଛି ତାପରେ ବୁଝିବାକୁ ହେବ ଯେ କାହିଁକି ତାହେଲେ ଗୀତାରେ ଏମିତି ବିଭାଜନ ହେଲା ନା ପୂର୍ବଜନ୍ମର ଗୋଟିଏ ରହିଛି ପ୍ରଭାବ ପରଜନ୍ମ ପ୍ରତି ଯିଏ ଯେଉଁ ସ୍ୱଭାବର ବ୍ୟକ୍ତି ଯିଏ ଯେଉଁ ସ୍ୱଭାବ ନେଇକିରି ମୃତ୍ୟୁବରଣ କରିଥିବ ପ୍ରାୟତଃ ପାଖାପାଖି ସେହି ସ୍ୱଭାବ ନେଇ ସେ ପୁନର୍ଜନ୍ମ ଗ୍ରହଣ କରିବାର ବ୍ୟବସ୍ଥା ଥାଏ ତେଣୁ ଗୀତାର ଯେଉଁ ବିଭାଜନ ହୋଇଥିଲା ସ୍ୱଭାବଗତ ବିଭାଜନ ପୂର୍ବଜନ୍ମଗତ ମଧ୍ୟ ତା ଦେହରେ କିଛି ଥିଲା ଗୀତା ଏହାକୁ ଗ୍ରହଣ କରିଛି ମନୁଷ୍ୟର ସହଜାତ ପ୍ରକୃତି ଏବଂ ଜୀବନଧାରା ମୂଳତଃ ତାହାର ଅତୀତ ଜନ୍ମ ସମୂହ ଦ୍ୱାରା ନିର୍ଦ୍ଧାରିତ ହୁଏ ଏବଂ ତାହାର ପୂର୍ବଜନ୍ମର କର୍ମ ଏବଂ ମାନସିକ ଓ ଆଧ୍ୟାତ୍ମିକ ବିବର୍ତ୍ତନ ଦ୍ୱାରା ଇତିପୂର୍ବେ ସମ୍ପାଦିତ ଆତ୍ମବିକାଶ ପୂର୍ବଜନ୍ମର କର୍ମ ଏ ଜନ୍ମର କର୍ମକୁ ପ୍ରଭାବିତ କେତେକାଂଶରେ କରେ କେତେକାଂଶରେ ପୂର୍ବଜନ୍ମର ସ୍ୱଭାବ ଏ ଜନ୍ମର ସ୍ୱଭାବକୁ ମଧ୍ୟ କେତେକାଂଶରେ ନିୟନ୍ତ୍ରଣ କରେ ଏହା କେବଳ ତାହାର ବଂଶ ପିତାମାତା ଶାରୀରିକ ଜନ୍ମରୂପ ସ୍ଥୂଳ ଘଟଣା ଉପରେ ନିର୍ଭର କରେ ନାହିଁ ତେଣୁ ବଂଶ ଖାଲି ପରମ୍ପରା ଅନୁସାରେ ଏ ବିଭାଜନ ଅତୀତରେ ନଥିଲା କାରଣ ଅତୀତରେ ପୂର୍ବଜନ୍ମର ପ୍ରଭାବକୁ ସ୍ୱୀକାର କରାଯାଉଥିଲା ଏହାର ଏଗୁଡ଼ିକର ବିଶେଷ ଗୁରୁତ୍ୱ ନାହିଁ ଏଗୁଡ଼ିକ ସମ୍ଭବତଃ ପରିଚୟ ପ୍ରଦାନକାରୀ ପରିପ୍ରେକ୍ଷୀ ମାତ୍ର ଏହା ପ୍ରଧାନ ମୂଳନୀତି ନୁହେଁ କିନ୍ତୁ ଏଗୁଡ଼ିକ ହେଲା ନାହିଁ ଏଗୁଡ଼ିକ ସମ୍ଭବ ହେଲାନି ସହଜ ଶବ୍ଦର ଅର୍ଥ ଯାହାମାନଙ୍କ ସହିତ ଜନ୍ମିଛି ସହଜାତ ସ୍ୱଭାବଜ ଯାହା କିଛି ସ୍ୱାଭାବିକ ସହଜାତ ଅନ୍ତର୍ନିହିତ ଗୋଟେ ଭାବ ଗୀତା ଅନ୍ୟତ୍ର ଏହାର ପରିବର୍ତ୍ତେ ସ୍ୱଭାବଜ ଶବ୍ଦଟି ବ୍ୟବହାର କରିଛି ମନୁଷ୍ୟର କର୍ମ ବା ବୃତ୍ତି ତା'ର ଗୁଣ ଦ୍ୱାରା ନିର୍ଦ୍ଧାରିତ ଏହା ତା'ର ସ୍ୱଭାବରୁ ଜାତ କର୍ମ ଏ କଥା ଅତୀତରେ ଏମିତି ବିଭାଜନ ସବୁ ହୋଇଥିଲା ସ୍ୱଭାବଜମ୍ କର୍ମ ଏବଂ ତାହାର ସ୍ୱଭାବ ଦ୍ୱାରା ନିୟନ୍ତ୍ରିତ ସ୍ୱଭାବ ନିୟତମ୍ କର୍ମ କର୍ମ ଓ ବୃତ୍ତିର ମଧ୍ୟ ଦେଇ ମନୁଷ୍ୟର ଯେଉଁ ଆଭ୍ୟନ୍ତରୀଣ ଗୁଣ ଓ ଧର୍ମ ପ୍ରକଟିତ ହୁଏ ତାରି ଉପରେ ବିଶେଷ ଗୁରୁତ୍ୱ ଅର୍ପଣ କରିବା ଗୀତାର କର୍ମବାଦର ସମଗ୍ର ତତ୍ତ୍ୱର ମୂଳ ନୀତି ଗୀତାର ଯେଉଁ କର୍ମଯୋଗ ତାହା ବଂଶାନୁକ୍ରମିକ କଥାର ଭିତ୍ତିରେ ନୁହେଁ ତାହା ହେଉଛି ସ୍ୱଭାବ ଭିତ୍ତିରେ କିଏ କେଉଁ କର୍ମ କରିବ ବ୍ରାହ୍ମଣର କର୍ମ କରିବ କ୍ଷତ୍ରିୟର କର୍ମ କରିବ କ'ଣ କର୍ମ କିନ୍ତୁ କର୍ମ ଉପରେ ଗୁରୁତ୍ୱ ଦିଆଯାଇଛି ଗୀତାରେ ଏବଂ ସେହି କର୍ମକୁ ମୂଳ କରି
ଜଣ ଚେତନା ବି ବିକାଶ ହୋଇପାରିବ, ଯେକୌଣସି କର୍ମ କରୁ ପଛେ ସେ ଭଗବାନଙ୍କ ଆଡ଼କୁ ନେଇପାରିବ ସେ କର୍ମ ତାକୁ। ସ୍ୱଧର୍ମର ଅନୁସରଣ ଦ୍ୱାରା ଗୀତା ଯେଉଁ ଆଧ୍ୟାତ୍ମିକ ସାର୍ଥକତା ଓ ଶକ୍ତିର ନିର୍ଦ୍ଦେଶ ଦେଇଛି, ତାର ମୂଳ ସୂତ୍ର ହେଲା ଗୀତାର ଆନ୍ତରସତ୍ୟ ଉପରେ ଗୁରୁତ୍ୱ ଅର୍ପଣ। ବାହ୍ୟ ଆକାର ଉପରେ ଗୀତା କୌଣସି ଗୁରୁତ୍ୱ ପ୍ରଦାନ କରିନାହିଁ। ଯେଉଁ ସ୍ୱଧର୍ମ, ସ୍ୱଧର୍ମେ ନିଧନ ଶ୍ରେୟ, ସ୍ୱଧର୍ମ କ'ଣ ନା ସ୍ୱଭାବ ଅନୁସାରେ ତାର ଯେଉଁ ସ୍ୱଧର୍ମ ନିୟନ୍ତ୍ରିତ ହେଉଛି। ବିଶେଷତଃ କରି ମାନବିକତା ହେଉଛି ସ୍ୱଧର୍ମର ପରିଚୟ। କର୍ମ ଅଲଗା ହେଇପାରେ କିନ୍ତୁ ମାନବିକତା ଇଏ ହେଉଛି ମାନବର ସ୍ୱଧର୍ମ। ସିଏ ବୈଶ୍ୟ ହେଲେ ବି ଶୂଦ୍ର ହେଲେ ବି ତା'ର ଗୋଟେ ମାନବିକ ମୂଲ୍ୟବୋଧ ତା ଭିତରେ ରହିବା ଦରକାର, ଯାହା ତା'ର ସ୍ୱଧର୍ମ। ସ୍ୱଭାବ ତା'ର ସେବାର ସ୍ୱଭାବ, ତେଣୁ ସ୍ୱଭାବ ମାଧ୍ୟମରେ ତା'ର ସ୍ୱଧର୍ମ ଫୁଟିଲା ମାନବିକତା। ଗୋଟେ କ୍ଷତ୍ରିୟ ତା'ର ଅଛି ସ୍ୱଭାବ, ତା'ର ସ୍ୱଧର୍ମ ହେଉଛି ସେ ବୀରତ୍ୱ, ସେ ବୀର ଭାବ, ଏବଂ ତା'ର ସ୍ୱଧର୍ମ ହେଉଛି ସୁରକ୍ଷା କରିବା, ତା'ର ସେଟା ଧର୍ମ, ସ୍ୱଧର୍ମ, ନିଜସ୍ୱ ଧର୍ମ। ସିଏ ଯଦି ଅନ୍ୟ ଧର୍ମରେ ଦୀକ୍ଷିତ ହେବ, ଅନ୍ୟ ଧର୍ମରେ ସମ୍ପ୍ରଦାୟ ନୁହଁ, ସିଏ ଯଦି ବ୍ରାହ୍ମଣର କାର୍ଯ୍ୟ କରିବ ତାହେଲେ ସେ ବ୍ରାହ୍ମଣ କାର୍ଯ୍ୟରେ ମଧ୍ୟ ସକ୍ସେସ୍ ହୋଇପାରିବ ନାହିଁ। ବ୍ରାହ୍ମଣ ଯଦି କ୍ଷତ୍ରିୟ କାମ କରିବ ସିଏ ମଧ୍ୟ ସକ୍ସେସ୍ ହୋଇପାରିବ ନାହିଁ, କାରଣ ତା'ର ସ୍ୱଭାବ ଅନୁସାରେ ସ୍ୱଧର୍ମ ନିୟନ୍ତ୍ରିତ। କିନ୍ତୁ ବର୍ତ୍ତମାନ ଆଉ ସେ କଥା ସମ୍ଭବ ହେବା ହେଉନାହିଁ। ଏହା ହିଁ ଗୀତାର ଅଂଶଟିର ବାସ୍ତବିକ ପ୍ରୟୋଜନୀୟ ମର୍ମ କଥା। ବାହ୍ୟ ସମାଜ ବ୍ୟବସ୍ଥା ସହିତ ଉକ୍ତିର ସମ୍ବନ୍ଧ ବିଷୟରେ ସାଧାରଣତଃ ଅତ୍ୟଧିକ ପ୍ରାଧାନ୍ୟ ଦିଆଯାଇଥାଏ, ଯେପରିକି ବାହ୍ୟ ବ୍ୟବସ୍ଥାକୁ କେବଳ ତା'ର ଉତ୍କର୍ଷ ନିମିତ୍ତ ସମର୍ଥନ କରିବା କିମ୍ବା ଦାର୍ଶନିକ ଧର୍ମ ମତ ଦ୍ୱାରା ତାହାକୁ ନ୍ୟାର୍ଯ୍ୟ ବୋଲି ପ୍ରତିପାଦନ କରିବା ଗୀତାର ଲକ୍ଷ୍ୟ ଥିଲା। ବାହାର ବସ୍ତୁତଃ ବାହ୍ୟ ସମାଜ ବ୍ୟବସ୍ଥା ଉପରେ ଗୀତା କୌଣସି ପ୍ରାଧାନ୍ୟ ଦେଇନାହିଁ, ଏମିତି ବାହାର କଥା ଉପରେ ଗୀତା ଦେଇନାହିଁ। ବାହାର କଥା ହେଉଛି କ'ଣ, ଜନ୍ମଗତ ମାନେ ବଂଶଗତ। ଗୀତା ଦେଇଛି ଅନ୍ତର୍ନିହିତ ସ୍ୱଭାବକୁ ଲକ୍ଷ୍ୟ କରି ତାଙ୍କୁ ବିଭାଜନ କରିଛି। ସ୍ୱଭାବ ଅନ୍ତର୍ନିହିତ, ଜନ୍ମଗତ, ସହଜାତ। ପ୍ରତ୍ୟେକ ମଣିଷର ଗୋଟେ ପରିବାରରେ ପାଞ୍ଚ ଜଣ, ପାଞ୍ଚ ପ୍ରକାର ସ୍ୱଭାବ, ତେଣୁ ପାଞ୍ଚ ଜଣ ପାଞ୍ଚ ପ୍ରକାର ବର୍ଣ୍ଣରେ ଯିବେ ଆଗରୁ, କିନ୍ତୁ ଆଜିକାଲି ଆଉ ସେ କଥା ସମ୍ଭବ ନୁହେଁ। ବରଂ ବର୍ଣ୍ଣ ବସ୍ତୁତଃ ବାହ୍ୟ ସମାଜ ବ୍ୟବସ୍ଥା ଉପରେ ଗୀତା କୌଣସି ପ୍ରାଧାନ୍ୟ ଦେଇନାହିଁ, ବରଂ ବର୍ଣ୍ଣ ବ୍ୟବସ୍ଥା ଯେଉଁ ଆଭ୍ୟନ୍ତରିକ ନୀତିକୁ ବାହ୍ୟ ଆଚାର ବ୍ୟବହାରରେ ସୁନିୟନ୍ତ୍ରିତ ଆକାର ଦେବାକୁ ଚେଷ୍ଟା କରିଥିଲା, ଗୀତା ତାହାରି ଉପରେ ବିଶେଷ ଗୁରୁତ୍ୱ ଦେଇଥିଲା। ଆଭ୍ୟନ୍ତରୀଣ ନୀତି ଉପରେ ବେଶୀ ଗୁରୁତ୍ୱ ଦେଇଥିଲା। ବ୍ୟକ୍ତିଗତ ଓ ଆଧ୍ୟାତ୍ମିକ ଜୀବନ ପକ୍ଷରେ ନୀତିର ଉପଯୋଗିତା ଉପରେ ଗୀତାର ଦୃଷ୍ଟି ରହିଛି। ବ୍ୟକ୍ତିଗତ ଆଉ ଆଧ୍ୟାତ୍ମିକ ଜୀବନ ଦୁଇଟା କଥା ଉପରେ ଗୀତା ଗୁରୁତ୍ୱ ଦିଏ, ଅର୍ଥ ପ୍ରତ୍ୟେକ ବ୍ୟକ୍ତିକୁ କିପରି ଆଧ୍ୟାତ୍ମିକ ଦିଗରେ ପରିଚାଳନା କରିବାକୁ ହେବ ସେଇ କଥା ଗୀତାରେ ଅଛି। ଗୋଟେ ବ୍ୟକ୍ତିଗତ ଦିଗ, ଗୋଟେ ସାମାଜିକ ଦିଗ, ଗୋଟେ ତା'ର ଆଧ୍ୟାତ୍ମିକ ଦିଗ, ଏସବୁ ଗୋଟିଏ ବ୍ୟକ୍ତିର ଡିଫରେଣ୍ଟ ଡିଫରେଣ୍ଟ ଡାଇମେନ୍ସନ୍। ଗୀତାରେ ଯେଉଁ ଡାଇମେନ୍ସନ୍ ଅଛି ସିଏ ହେଉଛି ତା'ର ବ୍ୟକ୍ତିଗତ କାମ, ସ୍ୱଭାବ, ଗୁଣ ଦ୍ୱାରା ସେ ଆଧ୍ୟାତ୍ମିକତା ଆଡ଼କୁ ଯିବ। ସେଇଥିପାଇଁ ଅର୍ଜୁନ ଯେତେବେଳେ ତାଙ୍କର ସ୍ୱଧର୍ମକୁ ଛାଡ଼ିବାକୁ ଚାହିଁଲେ, ପରିତ୍ୟାଗ କରିଦେଲେ ଧନୁର୍ବାଣ, ମୌନ ହୋଇ ରହିଲେ ଏବଂ କହିଲେ ଯେ ମୁଁ ଏ ହତ୍ୟା କରିବି ନାହିଁ, ବରଂ ଭିକ୍ଷାନ୍ନ ଭୋଜନ କରି ଆମେ ଚଳିଯିବୁ, ସେଇ ଯେଉଁ ସ୍ୱଧର୍ମର ଅବମୂଲ୍ୟାୟନ ହେବ ଏକଥା ଭାବି ଶ୍ରୀକୃଷ୍ଣ ତାଙ୍କୁ 18 ଅଧ୍ୟାୟ ଗୀତା ବୁଝେଇଲେ ଯେ ହେ ଅର୍ଜୁନ, ତୁମେ ତାହା କର ନାହିଁ, ତୁମର ଏ ଦୁର୍ବଳତା ଆଣ ନାହିଁ, ଏଇ ଦୁର୍ବଳତା ଆଣିଲେ ତୁମେ ନର୍କରେ ପଡ଼ିବ, କାରଣ କ୍ଷତ୍ରିୟର ସ୍ୱଧର୍ମ ସଂଗ୍ରାମ, ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ। ଏମିତି ଏମିତି ତାଙ୍କୁ ଏତେ ବେଶୀ ପ୍ରରୋଚନା ଦେଲେ ଯେ
से मानसिक बल पाइले ओ संग्राम कले जो भावे प्रथम भावी ना निमित्त मात्र होई संग्राम कले से जो गीतार जो स्वधर्म पालन ही सुरक्षित है पलायन आने पलायन हम ना पलायन क्षत्रिय धर्म नुहे पलायन जो दिग अच्छी सी हूँ पराजय स्वीकार न करुणु जे डरिकी पलैला जो कथा भारी भल भाव वैष्णव पाणी भल लिखिं जे जो संग्राम रे किए किए पलायन शुण अर्जुन रे तते बुझाई कहुछि क्षत्रिंक नीति शुण अर्जुन रे बुझे दौरान कौन ना जी संग्राम करने पलायन केमी कर मुकुला केश पिंधि थवास रणे पृष्ठ दे जे पलाई ताहांकु बधिले नरक गति शुण अर्जुन रे तते बुझाई कहुछि क्षत्रिंक नीति क्षत्रिंक नीति कौन ना संग्राम आउ जे संग्राम को डरिकी पलैब तार चिह्न ना से केश खोलदब तार मुकुटा काढ़ी से केश खोलदब आर जो आभूषण टिके कमेदब जो वीरर आभूषण आ पछ घुंचा दे पड़ा पछर ताक सर मार ना मारे तोर नरक गति हम क्षत्रिय सब सम्मुख संग्राम करे पछर सर मारे तेणु स्वधर हाँ बाह्य हाँ समाज बाह्य समाज व्यवस्था वस्तुतः बाह्य समाज व्यवस्था उपर गीता कौन सी प्राधान्य देना बर वर्ण व्यवस्था उपर गुरुत्व देती व्यक्तिगत आध्यात्मिक जीवन विकास होची गीतार लक्ष्य जी जो काम करू किंतु आध्यात्मिकता आड़क जाऊ आध्यात्मिकता आड़क जावा अर्थ आत्मा आड़क जाऊ आत्मार पाठ सामान आध्यात्मिकता आउ थे कह आत्मार पाठ आध्यात्मिकता आत्मचिंतन आत्मदर्शन आत्मसाक्षात्कार आत्मभावना आत्मा संपर्कित जेतक जेतक कथा ये सब आध्यात्मिकता धार्मिकता कथा अलग धर्म गोटे संप्रदाय धर्मटा हूँ गोटे बाट धर्मटा गोटे आचरण धर्म गोटे विधि ए संप्रदायर विधि आर संप्रदाय विधि सागर सामान नुह ठीक ना एगुड़ाक विधि गुड़ाक माने जो व्यवस्था गुड़ाक व्यवस्था गुड़ाक आध्यात्मिकता नुहे व्यवस्था गुड़ाक बाट व्यवस्था गुड़ाक हूँ सीढ़ी सात हूँ आध्यात्मिकता पूर्वपटू सीढ़ी पड़े से पहुँच पश्चिम पटु सीढ़ी पड़े से पहुँच उत्तर पटु सीढ़ी रे कलह धर्म कलह वृथा जो कहले श्रीरामकृष्ण जतो मत तत्पथ जो सी कहले जे गोटे पोखरीर विभिन्न तुठरु जल को संग्रह करी तार विभिन्न नाम देले मध्य कथाटा एक किए कहे जल किए कहे पानी किए कहे पानी किए कहे नीलु किए किए आकुआ कथाटा गोटे किए गड कहे किए जेन्दावस्था कहे किए ताकू कहे जीशु किए ताकू कहे कृष्ण किए कहे जगन्नाथ कहतु नाम कथा ना कि अलग नाम अलग हो पाए कि गोटे सत्ता गोटे कथा तेणु आध्यात्मिकता हूँ आत्मा आड़क जीवा जी जो कम करू प्रत्येक कर्मर सामर्थ्य अच्छी व्यक्ति को आत्मा आड़क नहीं जावाई
समष्टिगत ओ अर्थनैतिक जीवन पक्षरे अथवा अन्य कौनसी सामाजिक और सांस्कृतिक जीवन पक्षरे कौनसी उपयोगिता उपरे गीता गुरुत्व प्रदान करिना गीता आउ किछि चाहिनी केवल चाहे व्यक्तिगत धारा रे आध्यात्मिकता आड़कू जीवा गीता वैदिक यज्ञर परिकल्पनाटी ग्रहण करिछि किंतु एहाको गभीर भावरे रूपांतरित करिछि एहाको एपरि एक आभ्यंतरण अंतर्मुख सार्वजनिक तात्पर्य दान करिछि एथिरे एपरि एक आध्यात्मिक अभिप्राय लक्ष्य संयुक्त करिछि जहाँ तहार समग्र मूल्यायन को परिवर्तन करिछि। गीतार जो जो यज्ञ कथा कहा जाइछि गीतार यज्ञ ए श्रुव श्रुच एमिति घी ढालिबा यज्ञ नुहे यज्ञ होउछि समर्पण देइ दबा। गीतारे यज्ञ कहिले समर्पण को बुझाए तेणु द्रव्य यज्ञ अच्छी द्रव्य समर्पण कर अर्थ द्रव्य माध्यम रे तुम्हें निज को समर्पण करिवार बाट तैयारी कर। नाम यज्ञ अच्छी नाम माध्यम रे तुम्हें निज को देदल अर्थ नाम पाखरे तुम्हें समर्पित हबो नामी निकटरे द्रव्य माध्यम रे समर्पण द्रव्य यज्ञ नामी निकटरे नाम बाटरे समर्पण नाम यज्ञ जे भगवान को निकटरे तपस्या माध्यम रे आत्मसमर्पण तपो यज्ञ सेमती यज्ञ अर्थ ताहा एठारे ठीक से हीपरि गीता मनुष्यर चतुर्वर्ण विभाग को ग्रहण करिछि किंतु यह एक आभ्यंतरण अंतर्मुखी सार्वजनिक तात्पर्य दान करिछि एथिरे एक आध्यात्मिक अभिप्राय लक्ष्य प्रवर्तन करिछि एथिजोगु एही परिकल्पनाटिर अंतर्निहित भावर मूल्य अन्य प्रकार होइछि ताहा एक स्थायी और जीवंत सत्यर रूप धारण करिछि। भारी जीवंत गीतार यज्ञ कथा गीतार मार्ग समन्वय कथा बड़ जीवंत गीतारे जीवंत स्वधर्मर कथा गीतारे जीवंत स्वभावर कथा गीतारे जीवंत कर्म संपादनर कथा आध्यात्मिकतार कथा यज्ञर कथा सारि फलरे से आत्मीय आत्मिक शक्ति बलरे गीता 5000 वर्ष हेलाणी स्वयं प्रतिष्ठ होई रहिछि केते दिन ताहा रहिब आमे कहि परिबा नाही। एतिके केवल नुहे केवल भारत वर्षरे नुहे पृथ्वीर बहु देशरे बहु भाषारे गीतार प्रचलन अत्यंत लोकप्रिय होइछि कारण यह केवल भारतीय आदर्शरे अनुप्राणित ग्रंथ मात्र नुहे यह एक तात्विक ग्रंथ मात्र नुहे यह एक व्यावहारिक ग्रंथ। एठारे ठीक सेहीपरि गीता गला आध्यात्मिक अभिप्राय लक्ष्य एथिजोगु ए परिकल्पनाटीर अंतर्निहित भावर मूल्य अन्य प्रकार होइछि ताहा एक स्थायी और जीवंत सत्यर रूप धारण करिछि। गीतार जो आदर्श गीतार जो वक्तव्य उपदेश जीवंत बोली आज पर्यंत ताहा चर्चित होउछि डेड हे नाही डेड हे नी गीता डेड हे नी बंचिकि अछि। ताहा कौनसी विशेष अस्थायी सामाजिक रीति और परंपरा मध्य आबद्ध नुहे गीतार गोटे तात्कालिक मूल्य थिला अर्जुन युद्ध क्षेत्र रे मात्र एक सर्वकालिक मूल्य अच्छी समस्त सब क्षेत्र रे ना ऑस्ट्रेलिया लोक हाँ ऑस्ट्रेलिया लोक इंग्लैंड लोक न अमेरिका लोक न माने गीता द्वारा अमेरिका लोक मध्य बाट पाइबे ना खाली अर्जुन लिखाई थी ना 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 अर्जुन खाली गोटे प्रतिनिधि अर्जुन मानव जातिर जड़े प्रतिनिधि किंतु ता समग्र मानव जाति लिखाई कारण प्रत्येक मुहूर्त प्रत्येक व्यक्ति कौन सी ना कौन सी समस्या समाधान ये समस्या सम्मुखीन एवं गीतार मार्गदर्शन द्वारा से समस्यार समाधान करिहब जथा करिबी कि न करिबी कहिबी कि न कहिबी जीवी कि न जीवी प्रति मुहूर्त रे
ସେତିକି ବେଳେ ଗୀତାର କ'ଣ ଅବଦାନ ଅଛି ନା ଗୀତାର ଅବଦାନ ଅଛି ଯେ ତୁମେ ନିଜେ ନିଜେ ଡିସିସନ ନେଇପାରିବ ନାହିଁ ଯେମିତି ନେଇପାରିଲେ ନାହିଁ ଅର୍ଜୁନ ନେଇପାରିଲେ ନାହିଁ ବୋଲି ଦରକାର ପଡ଼ିଲା ଶ୍ରୀକୃଷ୍ଣଙ୍କର ଠିକ୍ ସେହିପରି ହେ ମାନବ ଜାତି ତୁମେ ଏଇ ସମସ୍ୟା ମାନ ପ୍ରତିଦିନର ପ୍ରତି ମୁହୂର୍ତ୍ତର ସମସ୍ୟାରେ ପଡ଼ିଲା ବେଳେ ଟିକିଏ ଲିଙ୍କ ରଖ କାହା ସାଙ୍ଗରେ ମୋବାଇଲ ସାଙ୍ଗରେ ନାଇଁ ମୋବାଇଲ ଟିକିଏ ଯେକୌଣସି ଠାକୁରଙ୍କୁ ତୁମେ ଡାକୁଛ ଯାହା ଖାଲି କୃଷ୍ଣ ବୋଲି ମାନେ ନାହିଁ ଯାହାଙ୍କୁ ତୁମେ ଗୁରୁ ବୋଲି ପ୍ରଭୁ ବୋଲି ସ୍ୱୀକାର କରୁଛ ତାଙ୍କ ସାଙ୍ଗରେ ଟିକିଏ ଲିଙ୍କ ରଖ ଲିଙ୍କ ଦ୍ୱାରା ଆସିଯିବ ସିଆଡ଼ୁ ଲିଙ୍କଟା ହେଲେ ସିନା ଆସିବ ତାରଟା ସିନା ଲାଗିଲେ ଇଲେକ୍ଟ୍ରିସିଟି ଫ୍ଲୋ କରିବ ପାଇପ୍ଟା ସିନା ଲଗେଇଲେ ପାଣିଟା ଆସିବ ଆଉ ଖାଲି କଳ ମୋଡ଼ିଲେ କ'ଣ ହେବ ସେ ପାଇପ୍ଟାକୁ ଖାଲି ମୋଡ଼ୁଛି ତା'ର କିନ୍ତୁ ତାର କନେକ୍ସନ୍ ହେଇନି କନେକ୍ସନ୍ ଗୀତା କେଡ଼େ ବଡ଼ କଥା କହିଛି ସତେ କେଡ଼େ ବଡ଼ କଥା କାହାଣୀ ଦୃଷ୍ଟିରୁ ଦେଖିଲେ ଜମା ବୁଝି ହେବନି ତା ଭିତରେ ଭିତରେ ଏମିତି କଥା ଅଛି ଲିଙ୍କ ରଖ ସମାଧାନ ପାଇବ ସେ ଅର୍ଜୁନ ଲିଙ୍କ ରଖିଲେ ସମାଧାନ ପାଇଲେ କ'ଣ ପାଇଲେ ନିମିତ୍ତ ମାତ୍ର ଭବ ସବ୍ୟସାଚୀ ମୁଁ କରିବି ମୋ ସାଙ୍ଗେ ଖାଲି ଲିଙ୍କ ରଖିଲେ ମୁଁ କରେଇ ନେଇଯିବି କ'ଣ ଭଲ କ'ଣ ମନ୍ଦ ମୁଁ ସବୁ କରେଇ ନେବି ଆର୍ଯ୍ୟ ସମାଜ ଆର୍ଯ୍ୟ ସମାଜ ବ୍ୟବସ୍ଥା ବର୍ତ୍ତମାନ ଲୁପ୍ତ ହୋଇଯାଇଛି ଅଥବା ମୁମୂର୍ଷ ଅବସ୍ଥା ପ୍ରାପ୍ତ ହୋଇଛି ଏବଂ ତାହାର ବୈଧତା ପ୍ରତିପାଦନ ନିମିତ୍ତ ଗୀତାର ଲକ୍ଷ୍ୟ ନୁହେଁ ହେଲେ ଆଉ ଗୀତା ଆଉ ସେ କଥା ଆଉ କହୁନି ଯେ ସ୍ୱଭାବ ଅନୁସାରେ ତୁମେ ବର୍ଣ୍ଣ ସୃଷ୍ଟି କର ଗୀତା ଏକଥା କହୁନି ଏହା ତାତ୍କାଳିକ ଥିଲା କିନ୍ତୁ ଗୋଟେ ସର୍ବକାଳିକ ମହତ୍ଵ ଗୀତାର କ'ଣ ନା କନେକ୍ସନ୍ ଭଗବାନଙ୍କ ସହିତ କନେକ୍ସନ୍ ଏଇ ବାର୍ତ୍ତା ଗୀତା ଦେଉଛି ସାରା ପୃଥିବୀକୁ କାରଣ ଯଦି ତାହା ହୁଅନ୍ତା ତାହେଲେ ଗୀତାର ସ୍ୱଭାବ ସଧର୍ମରେ କ'ଣ ଚିରନ୍ତନ ସତ୍ୟ ବା ମୂଲ୍ୟ ନଥାନ୍ତା କହିଲେ ଆଉ ସେଇଟା ହେଇପାରିବନି ଗୀତାର ପ୍ରତିପାଦ୍ୟ ବିଷୟ ହେଲା ମନୁଷ୍ୟର ବହିର୍ଜୀବନ ସହିତ ଅନ୍ତର୍ଜୀବନର ସମ୍ବନ୍ଧ ଗୀତାର ପ୍ରକୃତରେ କ'ଣ ଲକ୍ଷ୍ୟ ନା ଦୁଇଟା ଜୀବନ ପ୍ରତ୍ୟେକ ବ୍ୟକ୍ତିରେ ଅଛି ଦେଶକାଳ ଭେଦରେ ଗୋଟେ ଅନ୍ତର୍ଜୀବନ ଗୋଟେ ବହିର୍ଜୀବନ ଅନ୍ତର୍ଜୀବନ ଆଉ ବହିର୍ଜୀବନର ସମନ୍ୱୟ ହେଉଛି ଜୀବନର ଲକ୍ଷ୍ୟ ଚେତନାର ବିକାଶ ଖାଲି ଅନ୍ତର୍ଜୀବନ କହିଲେ ହେବନି ଖାଲି ବହିର୍ଜୀବନକୁ ନେଲେ ବଞ୍ଚିଲେ ହେବନି ବହିର୍ଜୀବନ କ'ଣ ଖାଦ୍ୟ ବସ୍ତ୍ର ବାସଗୃହ ପଞ୍ଚ ଇନ୍ଦ୍ରିୟ ପଞ୍ଚ ଇନ୍ଦ୍ରିୟ ଗତ ଜୀବନ ବହିର୍ଜୀବନ ଠିକ୍ ଅନ୍ତର୍ଜୀବନ ହେଉଛି ମନ ସହିତ କନେକ୍ସନ୍ ଆତ୍ମିକ ଜୀବନ ବା ଭଗବତ ଜୀବନ ବା କୌଣସି ଏକ ବିରାଟ ଶକ୍ତି ସହିତ ଯେଉଁ ସଂଯୋଗିତ ଜୀବନ କି ଅନ୍ତର୍ଜୀବନ ବାହାର ସହିତ ଭିତରକୁ ଯୋଡ଼ିବା ହେଲା ଜୀବନର ଲକ୍ଷ୍ୟ ବାହାରକୁ ଯୋଡ଼ିକିରି କେବଳ ଇନ୍ଦ୍ରିୟ ମାଧ୍ୟମରେ ବ୍ୟକ୍ତି ବଞ୍ଚିଯାଇ ପାରିବ ପାରିବ ସାରା ଜୀବନ ବଞ୍ଚିବ କିଛି ଅସୁବିଧା ନାହିଁ କିଛି ଅସୁବିଧା ନାହିଁ ପାଞ୍ଚଟା ଇନ୍ଦ୍ରିୟରେ ଚଳିଲା ଅସୁବିଧା କ'ଣ ଖାଲି ଅନ୍ତର୍ଜୀବନରେ ଧର ମୁନି ଋଷିମାନେ ସେ ଅନ୍ତର୍ଜୀବନରେ ଚଳୁଥିଲେ କେବଳ ଅନ୍ତର୍ଜୀବନରେ ତାହା ମଧ୍ୟ ଶହେ ଭାଗ ହେଉନଥିଲା କାରଣ ତା'ର ପ୍ରଭାବ କିଛି ପଡ଼ୁନଥିଲା ସମାଜ ଉପରେ ବର୍ତ୍ତମାନ ଗୀତା ପ୍ରଥମ କରି ନୂଆ କଥା ଇଏ କଲେ ଯେ ବହିର୍ଜୀବନ ସାଙ୍ଗରେ ଅନ୍ତର୍ଜୀବନକୁ ମିଶାଅ ସଂଗ୍ରାମ କର ଯୋଡ଼ିକିରି ଭଗବାନ ଖାଦ୍ୟ ଖାଅ ଯୋଡ଼ିକିରି ଭଗବାନ ତପସ୍ୟା କର ଯୋଡ଼ିକିରି ଭଗବାନ ବହିର୍ଜୀବନ ଅନ୍ତର୍ଜୀବନକୁ ମିଶାଅ ତାହାର ଅନ୍ତରାତ୍ମାର ତାହାର ପ୍ରକୃତିର ଆନ୍ତର୍ବିଧାନର ପରିଚାଳନାରେ ବହିର୍ଜୀବନ କର୍ମଧାର କ୍ରମିକ ପରିବର୍ତ୍ତନ ତାଦ୍ୱାରା କ'ଣ ହେବ ନା ଇଭଲ୍ୟୁସନ୍ ହେବ ବହିର୍ଜୀବନ ସହିତ ଅନ୍ତର୍ଜୀବନକୁ ଯୋଡ଼ିବା ଏତେ ସହଜ ନୁହେଁ ମାତ୍ର ଅସମ୍ଭବ ନୁହେଁ କେମିତି ଯୋଡ଼ି ହେବ ସମର୍ପଣ ମାଧ୍ୟମରେ
ସମର୍ପଣ ପୁଣି କେମିତି କରିହେବ ନା ଟିକିଏ ଗଭୀରତାକୁ ଗଲେ ତାହେଲେ ଆରମ୍ଭ କେମିତି ହେବ ନା ଶ୍ରବଣ କୀର୍ତ୍ତନ ଶୁଣିଲେ ଭଗବାନଙ୍କ କିଏ ସେ ଗୋଟେ ଭଗବାନ କ'ଣ ଗୋଟେ ବିରାଟ ଶକ୍ତି ଯାହାର କଳନା ମଣିଷ କରିପାରିବ ନାହିଁ ଗୋଟେ ବିରାଟ ଶକ୍ତି ବିରାଟ ମାନେ କ'ଣ ନା ଶକ୍ତିରେ ସୌନ୍ଦର୍ଯ୍ୟରେ ଆନନ୍ଦରେ ସବୁଥିରେ ଯିଏ ଆମ କଳ୍ପନାର ବାହାରେ ଗୋଟେ ବିରାଟ ଶକ୍ତି ଅଛି ଯାହାର ବାହାର ଶକ୍ତି ଆମେ ଯଦି ଦେଖିବାକୁ ଚାହିଁବା ଟିକିଏ ଅନୁଭବ କରିପାରିବା ଏ ପୃଥିବୀର ଘୂର୍ଣ୍ଣନ କିଏ କରୁଛି କିଏ ଗୋଟେ ବିରାଟ ଶକ୍ତି ଯାକୁ ନ ବୁଲେଇଲେ କ'ଣ ମନକୁ ବୁଲୁ ନା ସିଏ ମାଧ୍ୟାକର୍ଷ ଶକ୍ତି ସେଇ ଆଉ କ'ଣ ସତ୍ୟରେ ଗୋଟେ ଶଙ୍ଖ ଚକ୍ର ଏଗୁଡ଼ା ସବୁ କଳ୍ପନା ଆମର ଗୋଟେ ବିରାଟ ଶକ୍ତି ବିରାଟ ଶକ୍ତି ଯାହାକୁ ଆମ ମଣିଷର ସୀମିତ ମନ କଳ୍ପନା କରିପାରିବନି ଏଡ଼େ ବଡ଼ କାମ ଯିଏ କରୁଛି ସିଏ ପୁଣି ଧୀରେ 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 କଢ଼ିଟାକୁ ଫୁଲ ଫୁଟଉଛି ସେ କଢ଼ିର କିଛି କ୍ଷତି ହେଉନାହିଁ ଆମେ ଫୁଟେଇଦେଲେ ହେବ ଆମେ ବଡ଼ ଧୀରେ ଧୀରେ ଆଉଁସି ଆଉଁସି ଟଗର କଢ଼ିକୁ ଫୁଟେଇଲେ ତା ଆଉଁସାରେ କେତେ ସୁନ୍ଦର ଫୁଟିଯାଉଛି ଆମ ତାହେଲେ ଯିଏ ଏଡ଼େ ବଡ଼ ପୃଥିବୀଟାକୁ ଏମିତି ପୃଥିବୀ ଖାଲି ନାହିଁ କେତେ ଗ୍ରହ ନକ୍ଷତ୍ର ଓହୋ କେତେ ଭାବିଲେ ସେ କଥା ଯଦି ଆପଣ ନିରୋଳାରେ ବସି ଭାବିବେ କେବେ ଏଡ଼େ ବଡ଼ ଶକ୍ତିକୁ ଟିକିଏ ଶୁଣିବାକୁ ଟିକିଏ ଜାଣିବାକୁ ମୁଁ ଆସିଛି ମୁଁ ତ ଶୁଣିଲିନି ମୁଁ ତ କେବେ ଭାବିଲିନି ଏ ସକାଳକୁ ସନ୍ଧ୍ୟା କଲା କିଏ ଏଇଠି ପୁଣି ସନ୍ଧ୍ୟା ପୁଣି କେଉଁଠି ସକାଳ ହେଇଯାଇଛି ସେ କରୁଛି କିଏ କିଏ ବୁଲେଇ ଦେଉଛି ଏଡ଼େ ବଡ଼ ଗୋଟେ ପଥର ଟେକି ପାରୁନୁ ଆମେ ଖଣ୍ଡେ ପଥର ଟେକି ପାରୁନୁ କେଡ଼େ ଓଜନ ହେଇଥିବ ଏ ପୃଥିବୀ ଖାଲି ପୃଥିବୀ ନୁହେଁ ବୃହସ୍ପତି କ'ଣ ଓଜନ ନୁହେଁ ମଙ୍ଗଳ ଗ୍ରହ କ'ଣ ଓଜନ ନୁହେଁ କିଏ ଅଟକି ଯିବ ଚିତ୍ତବୃତ୍ତି ସେଇଠି ଆସିବ ଯେ ମୁଁ କେଡ଼େ ଭାଗ୍ୟବାନ ଯେ ଏତେ କଥା ଟିକେ ଭାବିପାରିଲି ମୁଁ ଅନୁଭବ କରିପାରିଲିନି କିନ୍ତୁ ଭାବି ତ ଟିକେ ପାରିଲି ଥରେ ଯେବେ ତାର ଦେଖା ମିଳନ୍ତା ଆଉ ମୁଁ ଛାଡ଼ନ୍ତି ନାହିଁ ବୋଲି କହିଲି କବିମାନେ କହିଲେ ସେ କିଏ ଶ୍ରୀରବିନ୍ଦ ତ ଲେଖିଲେ ଗୋଟେ ଏଡ଼େ ବଡ଼ କବିତା ସେ କିଏ ଯିଏ ଘୂରଉଛି ବୃହସ୍ପତିକୁ ଯିଏ ପୁରୁଷର ସାମର୍ଥ୍ୟ ଯିଏ କିଶୋରୀର ଲାଜ ସେ କିଏ ଯିଏ ଏ ଫୁଲରେ ପାରିଜାତର ଶୋଭା ସେ କିଏ ଯିଏ ଇନ୍ଦ୍ରଧନୁର ବର୍ଣ୍ଣ ବିଭା ସେ କିଏ କିଏ କାହା ହାତ ଏମିତି ଏମିତି ଛାଟି ଦେଇଛି ଯେ ଇନ୍ଦ୍ରଧନୁ ହେଇଯାଇଛି କିଏ ଏମିତି ଏମିତି କଳ୍ପନା କରିଛି ଏ ଫୁଲର ସଜା କିଏ କରିଛି ପାଖୁଡ଼ାର କିଏ ମଣିଷ ଆସିବାର ବହୁ ଆଗରୁ ଏ ଫୁଲମାନେ ସଜ୍ଜିତ ହୋଇଛନ୍ତି ପାଖୁଡ଼ାରେ ଜମା କେହି ମନ୍ଦାର ଫୁଲକୁ ମଣିଷ ସଜେଇନି ପାଖୁଡ଼ା କ୍ରମେ ଗୋଲାପ ଫୁଲକୁ କିଏ ସଜେଇଛି କିଏ ସେ ହାତ କେଡ଼େ କେଡ଼େ ସେ ଶିଳ୍ପୀ କେଡ଼େ ବିରାଟ ତାରି ଦେଖା ପାଇବାକୁ ଖୋଜିବାକୁ ଆସିଛି ମଣିଷ ଯିଏ ଖୋଜିଲା ସେ ଆଗକୁ ଗଲା ତା ଜୀବନ ସାର୍ଥକ ହେଲା ଯିଏ ଖାଲି ବହିର୍ଜୀବନରେ ରହିଲା ସେ ଭିତରକୁ ଯାଇପାରିଲା ନାହିଁ ସିଏ ଯାହା ଦେଖିଲା ସେଇଆକୁ ଶହେ ଭାଗ ସତ ବୋଲି ବିଚାର କଲା କିନ୍ତୁ ତାର ପ୍ରଚ୍ଛଦ ପଟରେ ଆଉ କାହାର ହାତ ଅଛି ସେ ହାତକୁ ସେ ଖୋଜିଲାନି ଫୁଲଟେ ଦେଖି ସେ ଅଭିଭୂତ ହେଲାନି ଯେ କିଏ ସଜେଇଲାର ପାଖୁଡ଼ା କିଏ ଆର ରଙ୍ଗ ବିଭା ଦେଲା କିଏ ଯିଏ ଖୋଜିଲା ସିଏ ହୁଏତ ତା ଆଡ଼କୁ ଟିକେ ଯିବାକୁ ବାଟ ପାଇଲା ଯିଏ ତାକୁ ନ ଖୋଜିଲା ସେ କେବଳ ଫୁଲର ରଙ୍ଗରେ ରହିଲା ପ୍ରଲୁବ୍ଧ ହେଇ କିଛି ମନା ନାହିଁ କେବଳ ବାହାର ଦୃଷ୍ଟିରେ ରହିଗଲେ ଜୀବନ ପୂର୍ଣ୍ଣ ହେବନି ଗୀତା ଏହି କଥା କହେ ଯେ ବହିର୍ଜୀବନ ଅନ୍ତର୍ଜୀବନ କାରଣ ଗୀତାରେ ସମର୍ପଣର କଥା ଅଛି ଶ୍ରବଣରୁ ଆରମ୍ଭ ହେଲା
ଆତ୍ମନିବେଦନରେ ସରିଲା ଯେଉଁ ଭାବ, ଯେଉଁ ଭାବ ଆମେ କହୁଛୁ ନବଧା ଭକ୍ତି, ଶ୍ରବଣରୁ ଆରମ୍ଭ ହେଲା କଳିଯୁଗରେ। ଶ୍ରବଣ ପୂର୍ବରୁ କିଛି ନାହିଁ, ଆଉ ଶ୍ରେଣୀକି କହୁନା, ଆଉ ଶ୍ରେଣୀକି କ'ଣଟି ଅଛି। ଶ୍ରବଣ ଏକ ନମ୍ବର, ଦୁଇ ନମ୍ବର କୀର୍ତ୍ତନ। କୀର୍ତ୍ତନ ମାନେ କ'ଣ, ଏ ନଦିଆ ନୁହଁ, ଅଷ୍ଟପ୍ରହରୀ ନୁହଁ, ତାଙ୍କ କୀର୍ତ୍ତିକୁ ଅନୁଶୀଳନ କରେ, ତାଙ୍କର ଯେଉଁ କୀର୍ତ୍ତି। ଶ୍ରବଣଂ କୀର୍ତ୍ତି ସ୍ମରଣଂ, ସବୁବେଳେ ସ୍ମରଣ, ପାଦ ସେବନଂ, ତାପରେ ସେବା ମନୋଭାବ ଆସିବ। ସେବା ମନୋଭାବ କେଉଁଠି ଆସେ ନା, ଯେଉଁଠି ଥାଏ ଭଲ ଭକ୍ତି। ଭକ୍ତି ଯେଉଁଥିପାଇଁ କୁହାଯାଉଛି ଯେ ଭକ୍ତିରୁ ଆସେ ଭାବ, ଭାବରୁ ଆସେ ମହାଭାବ, ତେଣୁ ଭକ୍ତି ସେବା। ସେବନଂ ପଦ ସେବନ ଅର୍ଚ୍ଚନଂ, ତାପରେ ଅର୍ଚ୍ଚନା କରିବାକୁ ଇଚ୍ଛା ହେବ, ଧୂପ ଦୀପ ଦେଇ ହେଉ ବା ମନେ ମନେ ଅର୍ଚ୍ଚନା ହେଉ, ବନ୍ଦନା କରିବାକୁ ଇଚ୍ଛା ହେବ ତାଙ୍କୁ। ତାପରେ ଦାସ୍ୟ ଭାବ ଆସିଯିବ, ଆସିଯିବ ନମ୍ରତା, ଆସିଯିବ ମୁଁ ସାନ ସେ ବଡ଼। ତାପରେ ଶେଷକୁ ଆସିବ ସବୁ ତମର, ସବୁ ତମର, ଏ ଦେହ ନା ତମର, ଏ ମନ, ଏ ପ୍ରାଣ, ଏ ଘର, ଏ ଦ୍ୱାର, ଇଏ ଧନ, ଇଏ ସବୁ ତମର। ଏଇଟା ଆମେ କଥାରେ କହୁଛୁ, ଅନୁଭବ କରିବାଟା ସହଜ ନୁହେଁ। ସେ ଅନୁଭବଟା ହେଉଛି ଆଧ୍ୟାତ୍ମିକ ଅନୁଭବ, ଏବଂ ସେଇ ଅନୁଭବଟା ଆସେ ଆସିବା ପାଇଁ ମଣିଷ ଜନ୍ମ ହେଇଛି। କିନ୍ତୁ ବାହାରୁ ଭିତରକୁ ଯିବାକୁ ଆସିଛି, ଭିତରକୁ ଫଟକିନି ଯାଇ ହେବନି, ଯାଇ ହେବନି ଭିତରକୁ, ବାହାରୁ ଭିତରକୁ ଯିବ। ଦୁଇଟା କାମ, ଗୋଟେ ବାହାରେ ରହିବ ବେଙ୍ଗଳା ପଡ଼ିବ, ପୁଣି ଯିବ ଫିଟା ହୋଇଯିବ ପୁଣି ବେଙ୍ଗଳା, ପୁଣି ଆଉ ଥରେ ଯୋଚା ହେବ ପୁଣି ପଡ଼ିବ, ଏଇଟା ବନ୍ଧା ହୋଇଥିବ, ତୁଣ୍ଡି ବନ୍ଧା ହୋଇଥିବ। ବେଙ୍ଗଳା ତକର ଧାନ ଅନ୍ୟମାନେ ନେବେ, ତାର ତୁଣ୍ଡି ବନ୍ଧା ହୋଇଥିବ, ସେ ଖାଲି ଖଟିବ ଖଟିବ, ତାପରେ ଖସିବ ପୁଣି ଆସିବ। ଇଏ ବହିର୍ଜୀବନ ଠିକ୍, ଅନ୍ତର୍ଜୀବନ କେବଳ ଭିତରେ ରହିଲା, ଆଉ କୌଣସି କାମରେ ସେ କଲାନି। ଦୁଇଟା ଏକ ଜୀବନର ମିଶ୍ରଣ ଦରକାର। ପ୍ରକୃତ କଲା ପୁନଶ୍ଚ ଆମ୍ଭେମାନେ ଲକ୍ଷ୍ୟ କରିଥାଉ ଯେ ଗୀତା ତାହାର ଉଦ୍ଦେଶ୍ୟଟି ଅତି ସ୍ପଷ୍ଟ ଭାବେ ପ୍ରକାଶ କରିଛି। ବ୍ରାହ୍ମଣ ଓ କ୍ଷତ୍ରିୟର କର୍ମ ବାହ୍ୟ ବୃତ୍ତି ଦିଗରୁ ବର୍ଣ୍ଣନା କରି, ଅର୍ଥାତ୍ ଶିକ୍ଷା, ପୌରୋହିତ୍ୟ ଓ ଶାସ୍ତ୍ର ଚର୍ଚ୍ଚା ବା ଶାସନ କାର୍ଯ୍ୟ, ଯୁଦ୍ଧ ଏବଂ ରାଜନୀତି, ଏହିପରି ସଂଜ୍ଞା ନିର୍ଦ୍ଦେଶ ନ କରି ସମ୍ପୂର୍ଣ୍ଣ ଭାବେ ଆନ୍ତର ପ୍ରକୃତିର ବୈଶିଷ୍ଟ୍ୟ ଦିଗରୁ ବର୍ଣ୍ଣନା କରିଛି। ଏଠାରେ ଗୀତାର ଭାଷାଟି ସାମାନ୍ୟ ବିଚିତ୍ର ବୋଧ ହୁଏ। ଶାନ୍ତି, ଆତ୍ମସଂଯମ, ତପସ୍ୟା, ଶୁଚିତା, କ୍ଷମାଶୀଳତା, ସରଳତା, ଜ୍ଞାନ, ଅଧ୍ୟାତ୍ମ ସତ୍ୟଗ୍ରହଣ ଓ କାର୍ଯ୍ୟରେ ପରିଣତ କରିବା, ଏଗୁଡ଼ିକ ସାଧାରଣତଃ ମନୁଷ୍ୟର ବୃତ୍ତି, କର୍ମ ବା ପେଶା ରୂପେ ଧରାଯାଏ ନାହିଁ। ତଥାପି ଏହା ହିଁ ଗୀତାର ଅଭିପ୍ରାୟ ଏବଂ ଗୀତା ଉଲ୍ଲେଖ କରିଛି। ଏହିସବୁ ବିଷୟ, ଏଗୁଡ଼ିକର ବିକାଶ, ବ୍ୟବହାର ଓ ଆଚରଣରେ ଏହାର ପ୍ରକାଶ ସାତ୍ୱିକ ପ୍ରକୃତ ଧର୍ମକୁ ରୂପରେଖ ଦେବା ନିମିତ୍ତ ଏସବୁ ଗୁଣର କ୍ଷମତା, ଏସବୁ ବ୍ରାହ୍ମଣର ଯଥାର୍ଥ ଧର୍ମ କହିଲେ। ବ୍ରାହ୍ମଣର ଯଦି ବା ବ୍ରାହ୍ମଣକୁ ଏହି ଭାବରେ ବିଭାଜନ କରାହେଇଛି, ତାପରେ କ'ଣ ଗୋଟେ ବୈଶ୍ୟର କ'ଣ ଶାନ୍ତିପ୍ରିୟତା ରହିବନି, ବୈଶ୍ୟର କ'ଣ ଗୋଟେ ଆତ୍ମସଂଯମ ରହିବନି, ତପସ୍ୟା ରହିବନି, ପବିତ୍ର ଭାବ ରହିବନି, ସମସ୍ତଙ୍କ ଭିତରେ ରହିବ, କିନ୍ତୁ ସ୍ୱଭାବତଃ କିଛି ସ୍ୱତନ୍ତ୍ରତା ବାରି ହେଇ ପଡ଼ିବ କିଛି ଲୋକଙ୍କ ଭିତରେ, ଯେଉଁ ସ୍ୱତନ୍ତ୍ରତାକୁ ଭିତ୍ତି କରି ବର୍ଣ୍ଣ ବିଭାଜନ କରାଯାଇଥିଲା ଗୀତାରେ। କେବଳ ଏହିସବୁ ଗୁଣ ଅନୁସରଣ ସର୍ବାପେକ୍ଷା ଉପଯୋଗୀ କ୍ଷେତ୍ର, ଏହି ଆନ୍ତର୍ବିକାଶର ଅନୁକୂଳ ଉପାୟ ରୂପେ ଯଥାଯଥ ଆତ୍ମ ଅଭିବ୍ୟକ୍ତି, ସୁନିର୍ଦ୍ଦିଷ୍ଟ ବର୍ଣ୍ଣଗତ ଆଦର୍ଶ ମଧ୍ୟରେ ଏକ ବାହ୍ୟ ଚରିତ୍ରର ସୁଦୃଢ଼ତା ମଧ୍ୟରେ ସ୍ଥାୟୀ ସ୍ଥିରତା ଲାଭର ଏକ ପନ୍ଥା। ଯୁଦ୍ଧ, ରାଜଧର୍ମ, ରାଷ୍ଟ୍ରନୀତି, ନେତୃତ୍ୱ ଓ ଶାସନ କାର୍ଯ୍ୟ କ୍ଷତ୍ରିୟ ପକ୍ଷର ଅନୁକୂଳ କ୍ଷେତ୍ର ଏବଂ ଉପାୟ, କିନ୍ତୁ କ୍ଷତ୍ରିୟର ପ୍ରକୃତ କର୍ମ ହେଲା ସକ୍ରିୟ ରାଜୋଚିତ ବା ବିରୋଚିତ ଜୁଜୁତ୍ସୁ ପ୍ରକୃତିର ଧର୍ମକୁ ବିକାଶ କରିବା। ଯଦି ବା ସେ ସଂଗ୍ରାମ କରେ, ତା'ର ରାଷ୍ଟ୍ରନୀତି, ରାଜଧର୍ମ ଏଗୁଡ଼ା ସବୁ ଅଛି, କିନ୍ତୁ ପ୍ରକୃତରେ ତା'ର ଗୋଟେ ରାଜା ଭାବର ଅର୍ଥ ପ୍ରଜାମାନଙ୍କୁ ନେଇ, ପ୍ରଜାମାନଙ୍କୁ ଭଲ ପାଇ, ପ୍ରଜାମାନଙ୍କ ପାଇଁ ନିଜକୁ ଦେଇଦେବା, ଇଏ ହେଉଛି କ୍ଷତ୍ରିୟ ଧର୍ମ। ଖାଲି ଯୁଦ୍ଧ ରାଜ୍ୟ ଜୟ ବଡ଼ କଥା ନୁହେଁ,
राजा कौन करे ना प्रजानुरंजन तार बड़ काम सेटा तार अंतर्निहित गुण वैश्य शूद्रर कर्म बाह्यवृत्ति दृष्टि वर्णित होती यह वैपरीत्यर कि अर्थ थे कारण जो प्रकृति उत्पादन उपार्जन प्रमण हुए किंवा श्रम और सेवाधर्म प्रणाली मध्य सीमित रहे बणिकर और जनसेवकर मनोवृत्ता साधारणतः बहिर्मुखी हुए चरित्र गठन क्षमता अर्जन करने अपेक्षा कर्मर बाह्य मर्यादा और मूल्य विषय अधिक व्यापृत रहे कहले केवल जे आणिक व्यवसाय करवा बाहर कथा किंतु ता भितर अन्यर गोटे कल्याण सारी साधन केते समय अन्य मानकर बंची जाउची से पाखे आणिक जिनस दौंस से दृष्टि किए गुरुत्व जे टे दांड हाट को आनी परिवा टे बिकुची ताकि गुरुत्व दौची जे दुआर बाड़े के छतु टे आणिक दौची मु तो बुझी ये तुम्हें कह सी आणिकी से कथा कुआडे गला जे आणिकी पर टे दुआर डाकिकी दौची आग कौन कारण ना अधिक दर नौ तो बुझी आरे बुझी था बड़ हाटे ये गोटे सान हाट आनी आनी सल तो आसल आस खर्च नहीं श्रम समय तार कि नहीं कौन गाड़ी आसा अधिक पैसा कड़ू कौन बुझ प्रकृत को जो अंतर्म मर्यादा दिया जाऊना फल समाज रे जो संगति रहा कथा रुना सब बेले सान बड़ गोटे भेद सृष्टि केमती गोटे सृष्टि विभिन्न कारण तार वंश परिचय नजाणी सृष्टि किए कौन खाली कौन ब्राह्मण कौन अन्य सेमती ना से केमती गोटे हो आध्यात्मिकतार चिन्ह नुहे कारण जो प्रकृति उत्पादन गला श्रम बहिर्मुख चरित्र यही कारण व्यवसाय और जंत्रशिल्पर जुग अथवा कर्म और श्रम विषय अधिक व्यापृत समाज तार चतुर्दिगर एपर एक परिवेश सृष्टि करे जहाँ अध्यात्म जीवन अपेक्षा भौतिक जीवन पर अधिकतर अनुकूल हुए फल कौन हो आध्यात्मिक जीवन बोले आजिकल किसी ना कि ना ठीक एमती ना बोली आम कहून कि प्रायतः ना समस्ते बहिर्जीवन उपर गुरुत्व दौरान फल बहिर्जीवन हुए तो किसी विकास हो किंतु बहिर्जीवन विकास सहित अंतर्जीवन विकास हो दहेलू शगड़ एकपाखिया लेटी पड़ी शगड़ गोटे चक हो ठीक आरुटी छोटिया चकुटी होते सी जो बुहा हो जाए जाऊनि तो सागे सागे लेटी पड़ अवस्था बर्तमान या एक कथा बुझीबा अवस्था रे समाज नाही जीवनधारार परिवेश जहाँ अध्यात्म ऊर्ध्वतन मन यार कार्यकलापर अंतर निगृढ़ अर्थ अच्छी आध्यात्मिक मूल्य अच्छे यह मध्य पूर्णतालाभ पक्षे उपयुक्त शक्ति और उपाय हो पारे अन्यत्र जेपरी उल्लिखित हो आध्यात्मिकता नैतिक सुचिता और ज्ञानर आदर्श सहित ब्राह्मण और महानुभवता शौर्य महत्व चरित्र शक्तिर आदर्श खेनी क्षत्रिय व्यतीत धर्म उपार्जन व्रती वैश्य सेवाधर्म आबद्ध शूद्र संकीर्ण सीमाबद्ध और पराधीन जीवन नहीं नारी यहीपरी भाव जो विभाजन होने समस्ते यही पथ अवलंबन पूर्वक अचिरात उच्चतम आंतर महत्व अध्यात्म साधनार सिद्धि दिगरे मनुष्य मध्य दिव्य सत्तार मुक्ति और पूर्ण विकास अग्रसर कहे ये कथा गीतार कहुला से बाटे प्रकृत अग्रगति हो पारंता किंतु ता संभव होनी कारण बहिर्मुखीनता बढ़ीगला बहिर्जीवन प्रति आग्रह बढ़ीगला अंतर्जीवन माइनस हो गला क्षत्रियटे अंतर्जीवन बंचिकी संग्राम करूनी
ସୁରକ୍ଷା କରୁନି ବହିର୍ଜୀବନରେ। ବ୍ରାହ୍ମଣଟିଏ ସେ ଅନ୍ତର୍ଜୀବନରେ ବଞ୍ଚିକିରି ଠାକୁର ପୂଜା କରୁନି। ଠାକୁର ପୂଜା କରିବା ପାଇଁ ଗୋଟେ ଅନ୍ତର୍ଜୀବନ ଦରକାର ନା ନାହିଁ? ଖାଲି କ'ଣ ଓମ୍ ଓମ୍ ପାଞ୍ଚଟା କହିଦେଲେ ହେବ? ଗୋଟାଏ କଥା ପାଇଁ ସେ ଆସିଥିବ ପୂଜା କରିବାକୁ, ସେ ଆଉ ଗୋଟେ କଥା ବୋଲିନି, ସିଏ ବୋଲୁ ବୋଲୁ ତା ଭିତରେ ଚାରି ଛଅଟା ଶ୍ଳୋକ ଭିତରେ ପାଞ୍ଚ ସାତଟା ଓଡ଼ିଆ ଗୀତ ବୋଧ ବୋଲିସାରିଲାଣି ବୋଲିସାରିଲାଣି। ଯିଏ ଠଉରିବା ଲୋକ ଠଉରିଲା, ନ ଠଉରିଲେ ବି ଚଳିଲା। ଏପରିକି ମୁଁ ଦେଖିଛି ଗଣେଶ ପୂଜା ବି ଓଡ଼ିଆରେ ହେଇଗଲା, ଦେଇଦେବା ତ ଆଉ କ'ଣ, ଓଡ଼ିଆରେ କହିଦେଲେ ବି ହେଇଗଲା। ଆଉ ଉପାୟ କ'ଣ? ସବୁ ଅବମୂଲ୍ୟାୟନ ହେଇଯାଇଛି, କାରଣ ଏଠି ଅନ୍ତର୍ଜୀବନର ବିକାଶ ଘଟିନି। ଖାଲି ବ୍ରାହ୍ମଣ ନୁହେଁ, ସବୁ କଥା ସେଇଆ, କୌଣସି ବର୍ଣ୍ଣ ବିଭାଜନରେ ଅନ୍ତର୍ଜୀବନର ବିକାଶ ଘଟୁନି। ତେଣୁ ଦିବ୍ୟତା ଆସୁନାହିଁ ସାମାଜିକ ଜୀବନରେ, ଖାଲି ବିଭାଜନ। ପ୍ରତ୍ୟେକ ଆଉ ଜଣକୁ ସାନ ସାମାନ୍ୟ କରି ଦେଖିବାର ବାଟ ଖୋଜୁଛି। ଆଉ ଥରେ କହୁଛି, ପ୍ରତ୍ୟେକ ଆଉ ଜଣକୁ ଦେଖି ଗୋଟେ ବାଟ ଖୋଜୁଛି, ତାକୁ କେମିତି ସାନ ଆଉ ସାମାନ୍ୟ କରାଯିବ। ସାମାନ୍ୟ କରିବା ପାଇଁ ସେ ବାଟ ସେଇଲେ ମିଳିଯିବ। ଓ ଏ ପାଞ୍ଚଟା କୋଠା ନାହିଁ, ଏତେ ଧନ ତାର, ସେ ଗୋଟେ ମିନିଟ୍ ଲାଗିବନି, ଠିକ୍ ନା ନାହିଁ? ଏଇ ମାପରେ ମଣିଷକୁ ମାପି ଦେଉଛି ଆଉ ଜଣେ, ମାପିଦେଲାରୁ ସାମାଜିକ ସଂହତି ରହୁନାହିଁ। ସବୁବେଳେ ଗୋଟେ ସାନ ବଡ଼ ଭାବ ବିଭାଜନ ଧାରା କେମିତି ସୃଷ୍ଟି ହୋଇଯାଇଛି, ନିଜକୁ ବଡ଼ ଆଉ ଅନ୍ୟକୁ ସାନ ଭାବିବା, ଆଉ ସାନ ଭାବିବା ପାଇଁ ବାଟ ମଧ୍ୟ ମିଳିଯିବ। କେତେ ମାପରେ ସେ ମାପିଦେବ ନା? ସେଇଥିପାଇଁ ଗୋଟେ ଅନ୍ତର୍ଜୀବନର କଥା ଅଛି, ଅର୍ଥ ଅନ୍ୟକୁ ଅନ୍ତର୍ଜୀବନରେ ମାପିଲେ ଏତେ ସାଧାରଣ ବୋଲିକିରି ଇଚ୍ଛା ହେବନି, କାରଣ ସିଏ ବି ଗୋଟେ ଆତ୍ମା, ଆତ୍ମିକ ସ୍ତରରୁ। ଏଇ ନୈତିକତା କଥା ପଡ଼ିନି, ଧନ ନୁହେଁ, ଯଶ ନୁହେଁ, ସମ୍ମାନ ନୁହେଁ, ଇଏ କଥା ପଡ଼ିନି, ଗୋଟେ ଆତ୍ମିକ ସ୍ତରରୁ ଜଣେ ଜଣକୁ ଭାବିଲେ, କାହିଁକିନା ସିଏ ବୃତ୍ତିଗତ ମାଇନସ୍ କରିଦେବ, ବୃତ୍ତିଟା ବଡ଼ କଥା ନୁହେଁ, ତା'ର ଅର୍ଥ ତା'ର ଧନ ସେଗୁଡ଼ା ମାଇନସ୍ କରିଦିଅ, ବାକି ଯାହା ଯେଉଁଟା ରହିଲା ଏଇଟା କମନ୍। କ'ଣ ରହିଲା? ଆତ୍ମିକ ଚେତନା ରହିଲା, ଆତ୍ମା ତ ସମାନ, ବା ମାନବିକତା ଯାହାକୁ ଆମେ କହୁଛୁ, ମୂଲ୍ୟବୋଧ ଭାଲ୍ୟୁଜ୍ ବୋଲି କହୁଛୁ, ସେଇଟା ତ ସମାନ। ସେଇ ମାପରେ ମାପିଲେ ଅନ୍ୟକୁ ସାନ ସାମାନ୍ୟ ବୋଲି ବାଛି ହେବ ନାହିଁ। କୁହାଗଲା, ଧର ଖୁସି ଭାବଟା ଗୋଟେ ଖୁସି ଭାବ, ଗୋଟେ ମୂଲ୍ୟବୋଧର କଥା, ଦୟାଭାବ ଗୋଟେ ମୂଲ୍ୟବୋଧର କଥା। ଆଫ୍ରିକାରେ ବି ଦୟାଭାବ ଅଛି, ଆମେରିକାରେ ବି ଅଛି, ଅଷ୍ଟ୍ରେଲିଆରେ ବି ଅଛି, ଏଗୁଡ଼ା ସବୁ ଗୋଟେ ମୂଲ୍ୟବୋଧ। ସେଇ ଦୃଷ୍ଟିରୁ ଯଦି ଆଉ ଜଣକୁ ଜଣେ ବିଚାର କରେ, ତାହେଲେ ତା ଭିତରେ ଗୋଟେ ସଂହତି ସାମ୍ୟ ଆସିବନି? ସେଗୁଡ଼ାକ ହେଉଛି ଅନ୍ତର୍ଜୀବନର କଥା, ଦୟା ହଉ, କ୍ଷମା ହଉ, ସ୍ନେହ ହଉ, ଶ୍ରଦ୍ଧା ହଉ, ଏଇଗୁଡ଼ା ସବୁ ହେଉଛି ଭାଲ୍ୟୁଜ୍, ଏଗୁଡ଼ାକ ଅନ୍ତର୍ଜୀବନର କଥା। ଧନ, ଯଶ, କ୍ଷମତା, ଗାଡ଼ି ଘୋଡ଼ା ଏଗୁଡ଼ା ବହିର୍ଜୀବନର କଥା, ବହିର୍ଜୀବନର ମାପରେ ମାପିଲେ ବିଭାଜନ ହେବ, ଅନ୍ତର୍ଜୀବନର ମାପିଲେ ସଂହତି ଆସିବ। ଯେ ମୋର ଯଦି ଏତେ କଷ୍ଟ ହେଉଛି, ତାହେଲେ ତାକୁ ବି ସେତିକି କଷ୍ଟ ହେଉଥିବ, ମୋତେ ଯଦି ଏତେ ଅସହାୟ ଲାଗୁଛି, ବିପଦରେ ପଡ଼ିଲେ, ତାହେଲେ ସିଏ ଗରିବ ହେଉ କି ଅସୁସ୍ଥ ହେଉ, ତାକୁ ବି କେତେ ଅସହାୟ ଲାଗୁଥିବ, ଏଇଟା ଅନ୍ତର୍ଜୀବନ।
ଏଇ ମାପରେ ମାପିଲେ ସଂହତି ଆସିବ ପରସ୍ପର ଭିତରେ, ସାମାଜିକ ଜୀବନରେ ଏଇଟା ହେଉନି। କାରଣ ବର୍ତ୍ତମାନ ବହିର୍ଜୀବନ ଉପରେ ଗୁରୁତ୍ୱ ଦିଆଯାଇଛି। ବହିର୍ଜୀବନକୁ ଅନ୍ତର୍ଜୀବନକୁ ମିଶେଇଲେ ପ୍ରକୃତ ଜୀବନ ଆରମ୍ଭ ହେବ, ଯାହା ଆଧ୍ୟାତ୍ମିକ ଜୀବନ ଆଡ଼କୁ ମଣିଷକୁ ନେଇଯିବ। ଧନ ମଧ୍ୟ ନେଇଯିବ ଭଗବାନଙ୍କ ଆଡ଼କୁ, ପ୍ରୋଭାଇଡେଡ୍ ଆମେ ଯଦି ଧନକୁ ତାଙ୍କ ସାଙ୍ଗରେ ଯୋଡ଼ିବୁ। ଖାଲି ଯୋଡ଼ିଦେଲେ ନେଇଯିବ, ଧନ ବି ନେଇଯିବ, ଧନର କ୍ଷମତା ଅଛି। ନ ଯୋଡ଼ିଲେ ଧନ ଅହଂକାରୀ କରେଇବ। ଯଶ ବି ସେୟା, କ୍ଷମତା ବି ସେୟା। ତାଙ୍କ ସହିତ କ୍ଷମତାକୁ ଯୋଡ଼ିଲେ ନମ୍ରତା ଆସିବ, କ୍ଷମତାର ସଦ୍ବ୍ୟବହାର କରିବା ପାଇଁ ଆଗ୍ରହ ବଢ଼ିବ। ନ ଯୋଡ଼ିଲେ ଆସିବ ନିଜକୁ ଜାହିର କରିବାର ମନୋଭାବ। ଓଂ ନମୋ ଭଗବତେ ଶ୍ରୀ ଅରବିନ୍ଦୟ, ଓଂ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ।